ଆଜି ହଉଛି ଆମେ ଗୋଟେ ଖେଳ ଖେଳିବା। ତ ମୁଁ ତୁମକୁ କହିଥିଲି ସହଯୋଗିତା। ସେ ଖେଳର ନାଁ କଣ? ସହଯୋଗିତା। ଅଧିବେଶନ ଆମର 12 କେତେ? 12 କଣ? ସହଯୋଗିତା। ତ ତମକୁ ଖେଳର ନିୟମ କୁହାହେଲା କଣ କରିବ? ଫାର୍ଷ୍ଟ ପିଲା ଯିଏ ଯିବ ଥାଇକି ଯିବ ତମର କଣ କହିବ? ଘରେ ବ୍ୟବହୃତ ହେଉଥିବା ଭାଷା। ଦ୍ୱିତୀୟ ପିଲା ଚାଲି ଚାଲିକି ଯିବ କଣ କହିବ? ତମ ଘରେ ତମ ଗାଁରେ ବ୍ୟବହୃତ ହେଉଥିବା ଗୀତ। ତୃତୀୟ ପିଲା କଣ କରିବ? ଡେଇକି ଯିବ କିନ୍ତୁ ଯାଇକି କଣ କରିବ? ତମର ପସନ୍ଦିଦା ଖାଦ୍ୟ ତମର ଯୋଉ ପେନ୍ଟା ଧରିଛ ତା ହାତରେ ଦେଲା ପରେ ହିଁ କହିବ। କେମିତି କହିବ?